ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ୱାର୍ଲଡ ଟୁରିଜମ୍ ଡେ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ କି ଆପଣମାନେ ଓଡ଼ିଶା ଆସନ୍ତୁ ଏବଂ ଏ ଟୁରିଜମ୍ ଡେରେ କୋଣାର୍କ ମନ୍ଦିର ପରି ଭବ୍ୟ ମନ୍ଦିରର ଦର୍ଶନ କରନ୍ତୁ। ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଏଥିରେ ଆମେ ଦେଖେଇଛୁ କୋଣାର୍କ ମନ୍ଦିର, ଯାହାକି ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରୁଛି ଓଡ଼ିଆମାନଙ୍କର। ତେଣୁ ସେ ଓଡ଼ିଶାକୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ, ୱେଲକମ୍ ଟୁ ଓଡ଼ିଶା। ୱାର୍ଲଡ ଟୁରିଜମ୍ ଡେର ବାର୍ତ୍ତା ଦେଇ ସ୍ୟାଣ୍ଡ ସ୍କଲ୍ପଚରଟି କରୁଛୁ। ପ୍ରାୟ 3 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 3 କ୍ୱିଣ୍ଟାଲ ସ୍ୟାଣ୍ଡ ଆମେ ବ୍ୟବହାର କରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ।